ନମସ୍କାର, ଅନମୋଲ ଭାରତକୁ ସ୍ୱାଗତ। ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ସବୁବେଳେ ଭଲ କର୍ମ କରିବା ଉଚିତ ଏବଂ ଭଗବାନଙ୍କୁ ପ୍ରସନ୍ନ କରିବା ମଧ୍ୟ ଦରକାର। ତେଣୁ ସବୁବେଳେ ନୀତି ନିୟମକୁ ଆଖିରେ ରଖି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଭଗବାନ ସନ୍ତୁଷ୍ଟ ରହିବେ। ତେବେ ଆସନ୍ତୁ ଆଜି ଜାଣିବା ଦୁର୍ଗା ପୂଜା ସମୟରେ ଘରକୁ କେଉଁ ଜିନିଷ ଆଣିବା ଦ୍ୱାରା ମା ଦୁର୍ଗା ଶୁଭଫଳ ଦେଇଥାନ୍ତି। ମା ଦୁର୍ଗା ନବରାତ୍ରି ସମୟରେ ସମସ୍ତ ଭକ୍ତଙ୍କ ମନସ୍କାମନା ପୂରଣ କରିବା ନିମନ୍ତେ ଧରା ପୃଷ୍ଠରେ ଅବତରଣ କରିବେ। ପ୍ରଥମେ ଜାଣନ୍ତୁ, ଯଦି ଆପଣ ଆପଣଙ୍କ ଘରୁ ଦରିଦ୍ରତାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣ ଘରକୁ ରୂପା ମୁଦ୍ରା ଆଣନ୍ତୁ ଏବଂ ଏହାକୁ ପୂଜା କରି ଘରେ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦ୍ୱିତୀୟରେ, ଯଦି ଆପଣ ଆର୍ଥିକ ଅସୁବିଧା ଭୋଗ କରୁଛନ୍ତି, ତେବେ ଏହି ଦୁର୍ଗା ପୂଜା ସମୟରେ ଘରକୁ କଉଡ଼ି ନେଇ ଆସନ୍ତୁ ଏବଂ ଏହାକୁ ପୂଜା ସ୍ଥାନରେ ରଖିଦିଅନ୍ତୁ। ମନେ ରଖନ୍ତୁ, ଧଳା କିମ୍ବା ହଳଦିଆ ରଙ୍ଗର କଉଡ଼ି ଆଣିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। ତୃତୀୟରେ, ଯଦି ଆପଣ ମା ଦୁର୍ଗା ଓ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତେବେ ପଦ୍ମ ଫୁଲରେ ବସିଥିବା ମା ଲକ୍ଷ୍ମୀଙ୍କ ଫଟୋ ଘରକୁ ନିଶ୍ଚୟ ଆଣନ୍ତୁ ଏହି ନବରାତ୍ରି ସମୟରେ ଏବଂ ଏହି ଫଟୋକୁ ସବୁଦିନ ପୂଜା କରନ୍ତୁ। ଏହି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବେ ବାସ କରିଥାନ୍ତି। ଚତୁର୍ଥରେ, ନବରାତ୍ରି ଚାଲିଥିବା ସମୟରେ ଘରକୁ ଦକ୍ଷିଣବର୍ତ୍ତୀ ଶଙ୍ଖ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଏବଂ ଧନର ଦାତା କୁବେର ଭଗବାନଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିଥାଏ। ଦକ୍ଷିଣବର୍ତ୍ତୀ ଶଙ୍ଖକୁ ଘରକୁ ଆଣିବା ପରେ ଏହାକୁ ପୂଜା ସ୍ଥାନରେ ବା ଘରର ଆଲମାରିରେ ରଖିଦିଅନ୍ତୁ। ଏହି ଶଙ୍ଖକୁ କେବେ ଖାଲି ରଖିବା ଉଚିତ ନୁହେଁ, ତେଣୁ ଏଥିରେ କିଛି ଅରୁଆ ଚାଉଳ ରଖିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ପଞ୍ଚମରେ, ଶ୍ରୀଯନ୍ତ୍ର ବହୁତ ପ୍ରକାରର ହୋଇଥାଏ। ଆପଣ ଏହି ଦିନ କୌଣସି ପ୍ରକାରର ଶ୍ରୀଯନ୍ତ୍ର ଘରକୁ ଆଣି ଏହାର ପୂଜା କରିପାରିବେ ଏବଂ ନିଜର ପୂଜା ଘରେ ଏହାକୁ ଲାଲ କପଡ଼ା ଉପରେ ସ୍ଥାପନ କରନ୍ତୁ। ଏହାଦ୍ୱାରା କୁବେର ମହାରାଜ ଆପଣଙ୍କ ଘରେ ସ୍ଥାୟୀ ଭାବେ ବାସ କରନ୍ତି ଏବଂ ଆପଣଙ୍କୁ କୌଣସି ଟଙ୍କା ପଇସା ଜନିତ ସମସ୍ୟା ଭୋଗ କରିବାକୁ ପଡ଼ିନଥାଏ। ତେବେ ଦୁର୍ଗା ପୂଜାରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘରକୁ ନିଶ୍ଚୟ ଆଣନ୍ତୁ ଏହି ସବୁ ଜିନିଷ। ଆଶା କରୁଛି ଏହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଫଳପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।